ଉପରେ ମୋହନ ସରକାରଙ୍କ ହମଲା। ଭିଜିଲାନ୍ସ ସାଲରେ ଆଉ ଜଣେ କୁବେର ବାବୁ, ଆଛଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କ ଘରେ ରେଡ୍। ବାବୁଙ୍କ ସମ୍ପତ୍ତି ଦେଖି ତାଜୁ ଭିଜିଲାନ୍ସ। ସରକାରୀ ଶିକ୍ଷକରୁ ବିଡିଓ, ଚାରି ବର୍ଷ ଚାକିରିକାଳ ମଧ୍ୟରେ ଅଚଳାଚଳ ସମ୍ପତ୍ତି, ପୁଳା ପୁଳା ଟଙ୍କା ଆଉ ମାଳ ମାଳ ସୁନା। କୁବେର ବିଡିଓ ପ୍ରଦୀପ କୁମାର ସାହୁଙ୍କ ମାପ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କ ଘରେ ପଞ୍ଛା ମାରିଛି ଭିଜିଲାନ୍ସ। ଏକକାଳୀନ ଆଠଟି ସ୍ଥାନରେ ଚଢ଼ଉ କରୁଛି ଭିଜିଲାନ୍ସ। ଚଢ଼ଉ ବେଳେ ଭୁବନେଶ୍ୱର ଗୌତମ ନଗର ଫ୍ଲାଟ୍ରୁ ଜବତ ହୋଇଛି 6 ଲକ୍ଷ ନଗଦ ଟଙ୍କା। ସୁନା ସାଙ୍ଗକୁ ହୀରା ହାର ଓ କାନଫୁଲ ଜବତ ହୋଇଛି। ତା ସାଙ୍ଗକୁ ବିଭିନ୍ନ ସ୍ଥାନରେ ରହିଛି 3ଟି ପ୍ଲଟ, 2ଟି ବିଲ୍ଡିଂ ଓ ଗୋଟିଏ ଫ୍ଲାଟ। ଏହା ସହ ଗୋଟିଏ ଚାରିଚକିଆ ଗାଡ଼ି ସାଙ୍ଗକୁ 4ଟି ଦୁଇଚକିଆ ଗାଡ଼ି ଜବତ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ପକ୍ଷରୁ ଭୁବନେଶ୍ୱର ଗୌତମ ନଗର ସ୍ଥିତ ଶ୍ରୀ ଏନକ୍ଲେଭ ଆପାର୍ଟମେଣ୍ଟ ଦ୍ୱିତୀୟ ମହଲାରେ ଥିବା ଘର, ଖୋର୍ଦ୍ଧା ବଲିଆବାଡ଼ିରେ ଥିବା ବିଲ୍ଡିଂ, ରାସୁନାଖଳାରେ ଥିବା 3 ମହଲା କୋଠା, ରାସୁନାଖଳାରେ ଥିବା ପୈତୃକ ଘର, ଖୋର୍ଦ୍ଧା ବିଜୁକୁଳିରେ ଥିବା ସମ୍ପର୍କୀୟଙ୍କ ଘର, ଆଠଗଡ଼ରେ ଥିବା ଅଫିସ ଓ କ୍ୱାର୍ଟର୍ସରେ ରେଡ୍ କରାଯାଇଛି। ପୁଳା ପୁଳା ଟଙ୍କା ମାଳ ମାଳ ସୁନା, ଆଠଗଡ଼ ବିଡିଓ ପ୍ରଦୀପ ସାହୁଙ୍କର 8ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଘରୁ ଜବତ ହୋଇଛି 6 ଲକ୍ଷ ନଗଦ ଟଙ୍କା, ସୁନା ସାଙ୍ଗକୁ ହୀରା କାନଫୁଲ ଏବଂ ହାର, 4ଟି ଦୁଇଚକିଆ ଗାଡ଼ି ସାଙ୍ଗକୁ ଗୋଟିଏ ଚାରିଚକିଆ ଗାଡ଼ି ଠାବ କରିଛି ଭିଜିଲାନ୍ସ ଟିମ୍। ବାବୁଙ୍କର ଚାକିରି କାଳ ସମୟରେ ସେ କ'ଣ କ'ଣ ସମ୍ପତ୍ତି ସବୁ ଠୁଳ କରିଛନ୍ତି ସେ ସବୁ ଦିଗକୁ ନେଇ ଖୋଲତାଡ଼ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ରାଜ୍ୟରେ ନିସ୍ତାର ପାଇବେନି ଦୁର୍ନୀତି ଓ ଲାଞ୍ଚଖୋର ଅଫିସର, ସମସ୍ତଙ୍କୁ ଖୋଜି ଖୋଜି ବାହାର କରିବ ମୋହନ ସରକାର। ଗୋଟେ ଗୋଟେ ବଡ଼ ମାଛ ଭିଜିଲାନ୍ସ ଜାଲରେ ପଡୁଛନ୍ତି। 2 ସପ୍ତାହ ମଧ୍ୟରେ 6ରୁ ଅଧିକ ଦୁର୍ନୀତିଖୋର ଅଫିସରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ପ୍ରଥମେ ଲୋୟର ସୁକତେଲ ପ୍ରକଳ୍ପର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ସୁନୀଲ ରାଉତ, ପରେ ଅବକାରୀ ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ର, ଜଟଣୀ ବ୍ଲକର ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତି, କଳାହାଣ୍ଡି ବ୍ଲକ ଗୋଲମୁଣ୍ଡା ବିଡିଓ ଅକ୍ଷୟ ମିତା କାର୍ତ୍ତିକ, ବାଲେଶ୍ୱର ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ପ୍ରଭାସ ପ୍ରଧାନ ଏବଂ କଟକ ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କ ଉପରେ ଭିଜିଲାନ୍ସ ଛାଟ ବାଜିଛି। ତେବେ ଏମାନେ କେବଳ ମୋହରା, ଟଙ୍କା ଯାଉଥିଲା ବିଜେଡି ପାଞ୍ଚିକୁ ବୋଲି ଅଭିଯୋଗ ହୋଇଛି। ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯାହା ଖାଲି ସର୍ଚ୍ଚ କରିଛୁ, ବର୍ତ୍ତମାନ କିଛି ଯାହା ବାହାରିଛି ଲିଷ୍ଟ କିଛି ହେଇନି। ଫାଇନାଲ ହେଲେ ଆମର ହେଡ୍ ଅଫିସରୁ ସବୁ ଖବର ଦିଆହବ। ଏ ଶିକ୍ଷକ ଥିଲେ, ତାପରେ ଓଏଏସ୍ ଅଫିସର ହେଇଛନ୍ତି। ଭିଜିଲାନ୍ସ ଜାଲରେ ପଡିଥିବା ପିସି ମାଫିଆ କେବଳ ଗୋଟି ଅଣଠିକାଦାରଙ୍କୁ କାମ ଦେଇ ଚାନ୍ଦା ଆଦାୟ କରୁଥିଲେ ଏମାନେ, ଆଉ ସିଓ ମାଗ ଯାଉଥିଲା ବିଜେଡି ସରକାରର ତୃତୀୟ ମହଲାକୁ। ଏବେ ବସ୍ ମାନେ କେବେ ବନ୍ଧା ହେବେ ତା ଉପରେ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ହେମନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ ଆଠଗଡ଼ରୁ ସନ୍ତୋଷ ପାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।